ଫାଇନାଲି ସିବିଏସ୍ଇ ବୋର୍ଡ଼ ତରଫରୁ ଏବଂ ସିଏଚ୍ଏସ୍ଇ ବୋର୍ଡ଼ ତରଫରୁ ଆପଣଙ୍କର ଯୁକ୍ତ ଦୁଇ ଏକ୍ଜାମ୍ଟି କ୍ୟାନସେଲ୍ କରିଦିଆଯାଇଛି। ଏହାପରେ ସିଏଚ୍ଏସ୍ଇ ତରଫରୁ ଗୋଟେ ବୈଠକ ବସିଥିଲା, କେଉଁ ମାର୍କକୁ ଆଧାର କରି ପିଲାମାନଙ୍କୁ ମାର୍କ ଦିଆଯିବ। ସେ ବୈଠକ ବି କମ୍ପ୍ଲିଟ୍ ହୋଇସାରିଛି, କିନ୍ତୁ କେଉଁ ମାର୍କକୁ ଆଧାର କରି ଆପଣଙ୍କ ରେଜଲ୍ଟ ଦିଆଯିବ ତାହା ଡିକ୍ଲେୟାର ହେଇନାହିଁ। କିନ୍ତୁ ଖାସ୍ କରି 10th ମାର୍କକୁ ବେସ୍ କରିକି ଆପଣଙ୍କୁ +2ର ମାର୍କ ଦିଆଯିବ। କିଛି ଦିନ ଭିତରେ ଆପଣମାନଙ୍କର ଏକ୍ଜାମ୍ ରେଜଲ୍ଟ ବି ପବ୍ଲିଶ ହେଇଯିବାକୁ ଯାଉଛି। ରେଜଲ୍ଟ ବାହାରିଲା ପରେ ଯେଉଁ ପିଲାମାନଙ୍କର ଖରାପ ମାର୍କ ଆସିଥିବ, ସେମାନେ ପୁଣି ଥରେ ଏକ୍ଜାମ୍ ଦେଇପାରିବେ। ରେଜଲ୍ଟ ବାହାରିଲା ପରେ ଆପଣମାନଙ୍କ ହାତରେ 2 ମାସର ସମୟ ରହିବ। ଆପଣମାନେ ପୁଣି ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କର ଯେଉଁ ଡେଟ୍ରେ ଏକ୍ଜାମ୍ ଥିବ, ଆପଣମାନେ ସେଇ ଡେଟ୍ରେ ଏକ୍ଜାମ୍ ଦେବେ। ତାପରେ କିଛି ଦିନ ମଧ୍ୟରେ ରେଜଲ୍ଟ ବି ବାହାରି ପଡ଼ିବ। ରେଜଲ୍ଟ ବାହାରି ସାରିଲା ପରେ ଆପଣ ଯେକୌଣସି ବି କଲେଜରେ ବି ଆଡ଼ମିସନ୍ କରିପାରିବେ। ଏହା ବିଷୟରେ କିଛି ବି ଛୋଟ ବଡ଼ ଖବର ଆସିଲେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।